ନିରାପକ୍ଷ କରୁଅଛ ମୋତେ କେଉଁ ଦୋଷ ମନେ ଧରି ନିଷ୍ଠୁର ତ ହିଆ ନବସେ ତ ଦୟା ଭକ୍ତ ପ୍ରାଣ ଖିଆ ହରି ହେଉଅଛି ଯାହା ନ ଜାଣୁ କି ତାହା ଅନ୍ତର୍ଯ୍ୟାମୀ ନାମ ବହି ମୋତେ କୋପ କରି ନିଜ ସର୍ଜିବୁ ଭଗତ ଜୀବନ ଖାଇ ବୋଲାଇ ଠାକୁର ହେଉଛୁ ଚତୁର କେତେ ଦେଉଛୁ ଗଞ୍ଜଣା କୃପା ସିନ୍ଧୁ ନାମ ବ୍ୟର୍ଥ ହେଉଛି ନ ହେଉଛି ବୁଝାମଣା ଛନ୍ଦପୁଟ ପାଞ୍ଚି ମାୟା ମୋହରଞ୍ଚି ପକାଇ ସିନ୍ଧୁ ସହତେ ଗୋଟିଏ କୀଟରୁ ଅନ୍ତର କରିଛୁ କିମ୍ପାଇଁ ଚାହିଁବୁ ମୋତେ ମୋହର କି ଦୋଷ ପୁରଞ୍ଚିଲା ଯଶ ଉଡ଼ାଇ ମାରୁଛୁ ଧରି ମାୟାକୁ ପେଶନ୍ତେ ସାଧୁ ଅଛୁ ମୋତେ ଶନି ଶତ୍ରୁ ଭଗାରି ନବେ ନବସାଇ ଜଳରେ ଭସାଇ କରୁଅଛୁ ଅଣହେଳା ଉତ୍ସର୍ଗେ ଉଠାଇ ନିଶୁଣି କଟାଇ ଭବେ ବୁଡ଼ାଉଛୁ ଭେଳା ଦୁର୍ଲଭ ପିଣ୍ଡ ଅନୁକ୍ଷଣେ ଦଣ୍ଡ ନ ପାରଇ ପ୍ରଭୁ ସହି ପିଣ୍ଡ ପ୍ରାଣ ଆଦି ସମର୍ପଣ କଲି ତୁମ୍ଭ ପାଦ ତଳେ ନେଇ ନାହିଁ ମୋ ଭରସା ତୋତେ କରି ଆଶା ଦେଖ ତୁ ମୋର ବିକଳ ଆପେ ବିଜେ ହୋଇ ଅନ୍ତପୁରେ ନେଇ ଲଗାଅ ବ୍ରହ୍ମ ନଳ ଆଜ୍ଞାରେ ବିଦିତ ତ୍ରିପୁର ଜଗତ ସତ୍ୟ ଯେବେ ରବିଶତି ହେନ ମୋ ଜଣାଣ ପ୍ରଭୁ ନାରାୟଣ ପାପ କର ଭସ୍ମ ରାଶି ପାଷାଣ ତରଳି ଯାଉ ତେଜ ଗଳି ସ୍ଥାନେ ସ୍ଥାନେ ଦିଅ ଜାଳି ନାମ ଯେବେ ସତ୍ୟ ବ୍ରହ୍ମ ଯେବେ ତତ୍ତ୍ୱ ଉଡ଼ି ଯାଉ ଧୂଆ କାଳି ଅନ୍ତର୍ଯ୍ୟାମୀ ନାଥ ଜଗତର ତାତ ତ୍ରିଭୁବନେ ଧନ୍ୟ ଧନ୍ୟ ଭଗତ ନିମନ୍ତେ ପରୀକ୍ଷା ନ ଦେଲେ ତୋତେ ହିଁ ତୋ ହରିରାଣ ତୋହରି କୃପାରେ ସତ୍ୟ ନିଷ୍କାମରେ ବେଳ ମୁଁ ଜାଣିଛି ମୁହିଁ ଶୋଭିଲା ଶବଦ ନିର୍ଭେଦରୁ ଭେଦ ରୂପ ଗୁଣେ ଜ୍ଞାନ ନାହିଁ ଲଗାଇଛି ହେଜି ପିଣ୍ଡ ପ୍ରାଣ ତେଜି ପବନା ମଣ୍ଡଳେ ଚିତ୍ତ ବୁଝିବୁ ଅବଶ୍ୟ ଧର୍ମ ପୁରୁଷ ଚାରି ଯୁଗେ ଦେବେ ସତ୍ୟ
ଅନୁଭବେ ଧରି ଅରୂପେ ବିହରି ଶୁନେ ଲାଗିଛି ଭଜନ ତିନି ନୟନରୁ ବହି ଯାଉଅଛି ଅଶ୍ରୁଜଳ ଘନ ଘନ ରକ୍ଷା କରିବାକୁ ଘୋର ଦଶା ଦୁଃଖ ସଖା ସୋଦର ମୋ ନାହିଁ ତାତ ମାତ ଇଷ୍ଟ ବନ୍ଧୁ ପ୍ରାତ ଅନାଥ ପ୍ରାଣୀ ଅଟଇ ଲେଖିଅଛୁ ଯାହା ବନ୍ଧୁ ଅଛି ତାହା ଅଦୃଷ୍ଟ କର୍ମକୁ ମାନି ପୋଷୁଛି ଉଦର ଦିବସ ଅନ୍ଧାର ଦୁଃଖେ ପଡ଼ି ମୁଠେ ଆଣି କାଳ ଦଶା ଆସି ଘଟିଛି ଆକ୍ରୋଶୀ ମୃତ୍ୟୁରେ ତରି ସଂଯୋଗ କଟାକ୍ଷ ନେତ୍ରରେ କିଞ୍ଚିତ ଚାହିଁଲେ ବେଣୁ ପ୍ରାୟ ଉଡ଼ିଯିବ ଏ ନର ଦେବାନ୍ତ ବ୍ରାହ୍ମଣ ପଣ୍ଡିତ କେହି ନୁହନ୍ତି ଭାର୍ଜନ ଏ ଘୋର ବିପତ୍ତି ଖଡ଼ଗରେ କାଟି ଏକା ଫେରିବେ ଆପଣ ଏକାକ୍ଷର ପାଦ ହୃଦେ ଗୁଣବାଦ ନିରନ୍ତରେ କରି ଆଶା ଅଧିକ ବିଷୟା ନ ପାରଇ ତାହା ନାମ ଭଜନେ ତପସ୍ୟା ଦୁଃଖ ସୁଖ କଥା ମନେ କରି ଚିନ୍ତା ପ୍ରଭୁ ଛାମୁରେ ଜଣାଇ ଶରଣ ବିକଳେ ଗୁରୁ ପାଦ ତଳେ ଭୀମ ରକ୍ଷିତ କହି ଭୀମ ରକ୍ଷିତ କହି ଭୀମ